ବନ୍ଧୁ, ଯେଉଁଠି ଆପଣଙ୍କ ପାଇଁ ଅନ୍ୟକୁ କଷ୍ଟ ଅନୁଭବ ହେଉଛି ନା, ସେ ଜାଗାରୁ ସବୁବେଳେ ଦୂରେଇ ରୁହନ୍ତୁ। କାହିଁକି ନା, ଜୀବନ ଅନ୍ୟକୁ ହସାଇବା ପାଇଁ ହୋଇଥାଏ, କାହାକୁ କନ୍ଦାଇବା ପାଇଁ ନୁହେଁ। ଜୀବନରେ କେହି ଯଦି ତୁମକୁ ମିଛ କହୁଛି ନା, ତେବେ ମନ ଦୁଃଖ କର ନାହିଁ। କାହିଁକି ନା, ଯିଏ ମିଛ କହେ ତାକୁ ଦିନେ ସମୟ ଠକି ଦିଏ। ଆଉ ବନ୍ଧୁ, ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ ଦୁଃଖରେ ପାଖରେ ରୁହେ, ସମ୍ପର୍କ ତ ତାହା ଅଟେ ଯିଏ ସବୁ ପରିସ୍ଥିତିରେ ନା ଆପଣାର ହେବାର ଅନୁଭବ କରାଏ। ଜୀବନରେ ତୁମେ ପଛେ ଧୋକା ଖାଅ ବନ୍ଧୁ, କିନ୍ତୁ କେବେ କାହାକୁ ଧୋକା ଦିଅ ନାହିଁ। କାହିଁକି ନା, ଧୋକା ଖାଇବା ଦ୍ୱାରା ତୁମର କିଛି କ୍ଷତି ହେବ ନାହିଁ, ବରଂ ଲାଭ ହେବ। ଗୋଟିଏ ଧୋକାବାଜ ମଣିଷ ଠାରୁ ନା ତୁମକୁ ମୁକ୍ତି ମିଳିଯିବ, କିନ୍ତୁ ଧୋକା ଦେବା ଦ୍ୱାରା ନା ତୁମ ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯିବ। ଜୀବନରେ ଯାହା ବି କିଛି ପାଇବାକୁ ଆଶା ରଖିଥିବ ନା, ତାକୁ କେବେ ବି ପାଇପାରିବ ନାହିଁ। ଆଉ ବନ୍ଧୁ, ସାହାରା ମଣିଷକୁ ଖୋଳ କରିଦିଏ, ଆଶା ମଣିଷକୁ ଦୁର୍ବଳ କରିଦିଏ। ନିଜ ଆତ୍ମବଳରେ ବଞ୍ଚିବାକୁ ଆରମ୍ଭ କର, ନିଜେ ହିଁ ନିଜର ସବୁଠୁ ଭଲ ସାଥୀ ଆଉ ସାହାରା ବନିପାରିବ। ଆଉ ବନ୍ଧୁ, ଜୀବନରେ କାହାକୁ ହରାଇବା ନା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ପାଇବା ବହୁତ କଷ୍ଟ। ସେଥିପାଇଁ ଲୋକଙ୍କୁ ହରାଇବା ଅପେକ୍ଷା ନା ତାଙ୍କୁ ପାଇବାକୁ ଚେଷ୍ଟା କର। ଆଉ ବନ୍ଧୁ, ନିଜ ଲୋକମାନଙ୍କର ଭୁଲକୁ ନା ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଜୀବନରେ ଭରସା ତାଙ୍କ ଉପରେ କର ଯିଏ ତୁମର ଏହି ତିନୋଟି କଥା ବୁଝିପାରୁଥିବ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ଚୁପ୍ ରହିବାର କାରଣ। ଆଉ ବନ୍ଧୁ, ଜୀବନରେ ଯିଏ ତୁମକୁ ବିଶ୍ୱାସ କରୁଛି ନା, ତାକୁ କେବେ ବି ମିଛ କୁହ ନାହିଁ। ଯିଏ ତୁମକୁ ମିଛ କହୁଛି ନା, ତାକୁ କେବେ ବି ବିଶ୍ୱାସ କର ନାହିଁ। ଆଉ ଯେଉଁ କଷ୍ଟକୁ ନିଜେ ସହିପାରୁନ ନା, ସେହି କଷ୍ଟକୁ ତୁମେ ଅନ୍ୟ କାହାକୁ ବି ଦିଅ ନାହିଁ। ଆଉ ବନ୍ଧୁ, ମଣିଷ ନିଜ ଭୁଲକୁ ନା ସେତେବେଳେ ବୁଝିପାରେ ଯେତେବେଳେ ଗୋଟେ ଭୁଲ ଯୋଗୁଁ ନା ସେ ଅନେକ କିଛି ହରାଇଥାଏ। ଆଉ ବନ୍ଧୁ, ଶେଷରେ ଏ କଥା ମନେ ରଖିବେ, ଜୀବନକୁ ଭଲରେ ବୁଝିବା ପାଇଁ ନା କେବେ ହେଲେ ସମୟ ନଷ୍ଟ କର ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ, ସବୁ ବୁଝିପାରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।